ଜୟ ଶ୍ରୀରାମ, ସୀତାରାମ। ଆମର ଯେଉଁ ଓଡ଼ିଶାବାସୀ, ଯେଉଁ ନୂଆ ସରକାର ଆସିକି ପହଞ୍ଚିଲେ, ଗଠନ କଲେ, ସରକାରଙ୍କ ବିଷୟରେ କିଛି କହିବି ଆଉ ଜନତା ସବୁ ଲୋକଙ୍କ ବିଷୟରେ କିଛି କହିବି। ଲୋକ କିଏ ନିନ୍ଦିଲେଣି ସରକାର ତ, କିଏ ଅମାନ୍ୟତ ମାନୁନାହାନ୍ତି। କିନ୍ତୁ ସରକାରକୁ କିଛି ନିନ୍ଦିବା କିଛି ଆବଶ୍ୟକତା ନାହିଁ ଭାଇ। ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ଭଲ କାମ କରିଛନ୍ତି। ଇଏ ବି ଆସିଲେ, ଇଏ ସରକାର ବି ଚାନ୍ସ ଦିଆଯାଉ ଆଉ ତାଙ୍କୁ ମନୋବଳ ସୁଦୃଢ଼ କର, ସେ ବି ଭଲ କାମ କରିବେ। ସରକାର ସମସ୍ତେ ଭଲ କାମ କରିବେ। ତାକୁ ଆମେ ଇଙ୍ଗିତ କରିବା କିମ୍ବା ତାକୁ ନିନ୍ଦିବା କି ତାକୁ ଗାଳିଗୁଲଜ କରିବା, ଏସବୁ ଜିନିଷଟା ଠିକ୍ ନୁହଁ। ଆମର ଓଡ଼ିଶା ପାଇଁ ଗୋଟେ ବହୁତ ମାନେ ଲୋକ ଖରାପ ହେବେ, ଲୋକଲୋଚନକୁ ଆସିଲେ ଲୋକ ଅମାନିଆ ହେବେ, ପ୍ରତ୍ୟେକ ଜିନିଷରେ ବାଧା ସୃଷ୍ଟି ହେବ। ବା ସିଏ ଗୋଟେ କ'ଣ ଗୋଟେ ଡିସିସନ୍ ନେଉଥିବେ, ତାକୁ ବିରୋଧ କରିକି ତାକୁ କାମ କରେଇ ଦେବେନି। ଏଇଟା କ'ଣ ମଣିଷର କାମ? ନାହିଁ। ସେ କିଛିଟା ଭଲ କାମ କରିବେ, ତାରି ଭିତରେ କିଛି ଖରାପ ଥିବ, ଖରାପ କଟିବ। ଯେଉଁଟା ଖରାପ କି ସେଇଟାକୁ ଆମେ ବିରୋଧ କରିବା, ତା ମାନେ ନାହିଁ ଯେ ମୁଖ୍ୟମନ୍ତ୍ରୀ କି ଗାଳି କରିବା, ମୁଖ୍ୟମନ୍ତ୍ରୀ କି ବେଜିତ କରିବା। ମୁଖ୍ୟମନ୍ତ୍ରୀ ଭଲ ମନ୍ଦ ଜିନିଷ ଗୁଡ଼ାକ ଯେଉଁ ପକାଉଛେ, ଆମେ ବାଇଟ୍ କରୁଛେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକରେ ଦେଖାଉଛ ଯେ ମୁଖ୍ୟମନ୍ତ୍ରୀ ଅମକ, ମୁଖ୍ୟମନ୍ତ୍ରୀ ସମକ, କାହିଁକି, କ'ଣ ପାଇଁ? ସେ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମେ ତାକୁ କଲେ ଜନତାର ସବୁ ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ। ଏସବୁ ଜିନିଷ ଗୁଡ଼ା ଠିକ୍ ନୁହଁ। ଏରା ସବୁ ଆଲୋଚନା ବିଷୟବସ୍ତୁ ଯେଉଁ କରୁନାହାନ୍ତି, ଯେଉଁ ଆମର ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଏଗୁଡ଼ା ସବୁ ବନ୍ଦ କରନ୍ତୁ, ତାହେଲେ ଯାଇ ଓଡ଼ିଶା ଆଗେଇବ। ଆଜି ମୁଖ୍ୟମନ୍ତ୍ରୀ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀକି ଲୋକ ଝୁରୁଛନ୍ତି। କ'ଣ ପାଇଁ? ସେ କିଛିଟା କରିଛନ୍ତି। କିନ୍ତୁ ଏ ମୋହନ ସରକାର ବି କରିବେ, କିନ୍ତୁ ତାକୁ ନିନ୍ଦିବା କିଛି ଆବଶ୍ୟକତା ନାହିଁ ଭାଇ। ବନ୍ଧୁଗଣ, ମୋ କହିବା କଥା ହେଲା ଯେ ଜଣେ ଯଦି ସିଟ୍ ଉପରେ ଆସିକି ଆମେ ତାକୁ ବସେଇଲେ, ସେ ଲୋକ ଭଲ ବି କରିବ, ଖରାପ ବି କରିବ। ଆଉ ତାକୁ ସବୁଯାକ ଆମର ଦାୟିତ୍ୱ, ତାକୁ ସମାଧାନ ବାଟ କରି ତାକୁ ଆମେ ସଜେସନ୍ କାଢ଼ିବା ଯେ ଏଇ ଜିନିଷଟା ସାର୍ ଭୁଲ, ଏଇ ଜିନିଷଟା ଠିକ୍। ଏଇସବୁ ଜିନିଷ ବିଷୟରେ ଆଲୋଚନା କରିବା। ତାହା ମାନେ ନୁହଁ ତାକୁ ଗାଳି ଗୁଲଜ କରିବା, ତାକୁ କିଏ କଲା ମୁଖ୍ୟମନ୍ତ୍ରୀ, ହଁ, ତାକୁ ଆମେ ଅପମାନିତ କରିବା। ଏହା ଗୋଟେ ସମ୍ବିଧାନକ ଇଏରେ ଏଇଟା ଭୁଲ ଡିସିସନ୍। ଏଗୁଡ଼ା ସବୁ ୟୁଟ୍ୟୁବ୍ ଆଉ ଫେସବୁକ୍ ଚ୍ୟାନେଲ୍ ମାଧ୍ୟମରେ ପକାନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆଉ ଗୋଟେ ଟପିକ୍ କହିବାକୁ ଚାହୁଁଛି। କ'ଣ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଭଉଣୀମାନେ ଅଶ୍ଳୀଳ ମାନେ ଗାଳିଗୁଲଜ ଆଉ ଭାଷା ଅଭାଷା, କାହିଁକିନା ଏଇସବୁ ଜିନିଷ ଗୁଡ଼ା ଯେଉଁ ଛାଡ଼ୁଛ, ଛାଡ଼ିବା ଦ୍ୱାରା ଏଇଟା ସମାଜକୁ କେତେ ପଡ଼ିବ ଜାଣିପାରୁଛ ନା ନାହିଁ? ଏଇ ଯେଉଁ ଇଫେକ୍ଟଟା ପଡ଼ିବ, ସବୁ କିଏ ମା ଭଉଣୀ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସୋସିଆଲ୍ ମିଡ଼ିଆ ବ୍ୟବହାର କରୁଛନ୍ତି, ଏଗୁଡ଼ା ସବୁ ଭାଇ ଭଉଣୀ ଦେଖୁଛନ୍ତି। ଏଗୁଡ଼ା ସବୁ ଭଲ ନୁହଁ, ଭାଷା ଭାଷାଟା ଭଲ ନୁହଁ। କାରଣ ସେଇଟା ତୁମେ ତୁମର ମାନେ ଦୋ ଅକ୍ଷର ଲଗେଇକି କଥାବାର୍ତ୍ତା କରୁଛ ଆଉ ଲୋକଙ୍କ ବିଷୟରେ ଆଲୋଚନା କରୁଛ। ମାନେ ଏଗୁଡ଼ା ସବୁ ନିଜେ କ'ଣ ମାନେ ବାହାଦୁର ମାରୁଛ ନା କ'ଣ? ଏଗୁଡ଼ା ସବୁ ପକାଇବାଟା ଠିକ୍ ନୁହଁ। ଏସବୁ ବିଷୟବସ୍ତୁ ବନ୍ଦ କରନ୍ତୁ। ମୋ କହିବା କଥା, ତାକୁ ଯେଉଁ ଆପଣ ପକାନ୍ତୁ, ମନା ନାହିଁ, କାହାକୁ ମନା ନାହିଁ। ସୋସିଆଲ୍ ମିଡ଼ିଆ ଖୋଲିଛି, ବୁଲିବ, ସମସ୍ତେ କରିବେ, ସମସ୍ତଙ୍କର ଅଧିକାର ଅଛି। ତା ମାନେ ନୁହଁ ଏଇ ଯେଉଁ ଗାଳି ଗୁଲଜ କରିବା, ଭାଷା ଭାଷା କରିବା, ୟାକୁ ଇଙ୍ଗତ କରିବା, ତାକୁ ଇଙ୍ଗତ କରିବା, ଏଇସବୁ ଜିନିଷ ଗୁଡ଼ା ଠିକ୍ ନୁହଁ। ରଖୁଛି, ଧନ୍ୟବାଦ, ଜୟ ସୀତାରାମ।